ମାନେ କହନ୍ତି ଆ ହା କ'ଣ କଲା ବାବୁ, କେମିତି ଉପକାର ସବୁ। ସେ ହାତରେ କ'ଣ ହେଇଛି, ଚଢ଼ିଆ ଚଢ଼େଇ 4 5 ପଞ୍ଜି ଯାଇ ଧର, ତୁ ଗୋଟେ ଗଳା ନେଇକି ପଳେଇ ଯାଇଛି, ସିଏ ଗୋଟେ ଗଳା ନେଇକି ଯାଇଛି, ସିଏ ଗୋଟେ ଗଳା ନେଇକି ଧାଡ଼ି ଗଜା ଗଳା ବହି। ସେ ଗୋଟେ ଆଡ଼େ ଯାଇ ପଚାର ବୁଝିଲେ, ଏ ଚଢ଼େଇ କେତେ ପଇସା ନେବ ସବୁ ଯାକ, ଏ ଯେତେ ପଞ୍ଜିରେ ଅଛନ୍ତି ସବୁ ଯାକ କେତେ ଟଙ୍କା ନେବ? ପଠାଣି ସାମନ୍ତ ସାହୁ କହୁଛନ୍ତି। ହଁ। ମୁକ୍ତି କରିବ ନା, କେତେ ଟଙ୍କା ଦେବ? ଆମର କେତେ ଟଙ୍କା କହିବ ସାଙ୍ଗେ ସାଙ୍ଗେ କୁହ। ହଁ ଆଜ୍ଞା, କ'ଣ ଦେବୁ? ତମେ ଯାହା ଦେବ ଦିଅ। ଆରେ ସ୍ୱର୍ଣ୍ଣ ପଦକ ପାଇଛୁ ବାବୁ, ସବୁ ଯାକ ନେଇଯାଅ। ପଦକ ସବୁ ଯାକ ବାଣ୍ଟିକି ଖାଅ, ତାକୁ ନେଇ ବିକିଦେବ, ଯାହା ଯେତେ ଟଙ୍କା ତମେ ନେଇଯାଅ। ମଞ୍ଜୁରୀ ମରି ସବୁ ଆଇଲା, ଗୋଟେ ଜାଗାରେ ବସିଲା, ଗୋଟେ ମୁଠି ବିକିଦେଲା। ସେତିକି ସମୟରେ ଧର କେଳା ମାନେ କହନ୍ତି ଆ ହା କ'ଣ କଲା ବାବୁ? ନା ଚୁପ୍, କ'ଣ ଜାଣିଛୁ ବାବୁ ତ କହିପାରିବୁ? ସେ କେତେ ମନା ଚଢ଼େଇଗଲା ମୁଁ। ଆଉ ଆମେ ତ କହିବା ନଦା ଭିତରେ ପୁରୀବ କଷ୍ଟ, ସେ କଷ୍ଟ ଆମେ ଆମ ପଥିତରେ ସେ ଚଳିବ। କାରଣ ପଠାଣ ସାମନ୍ତ ଗତ 12 ବର୍ଷ ଧରି ସେ କଷ୍ଟର ଅନୁଭବ ସେ ନିଜେ କରିଛନ୍ତି। କରିଛି ବେଲି ସେଠୁ ଆସିକି ଭିଡ଼ିଗଲା। ତାକୁ ନାଁ ଲେଖା ହେଇଛି ମୁକ୍ତିର ଆନନ୍ଦ। ସେଇଥିପାଇଁ ବିଷୟଟା ହେଲା ମୁକ୍ତିର ଆନନ୍ଦ। ସେଇ ପ୍ରଶଂସା କାମ କଲାବେଳେ ଜେଲ୍ ଭିତରେ ତାକୁ ସ୍ୱର୍ଣ୍ଣ ପଦକ ମିଳିଲା। ପ୍ରଶଂସା କାମ କରୁଛନ୍ତି ନା, ସିଆଡ଼େ ଅଛି ଫେରେ ତା ଦେଶ ଦୁନିଆ କ'ଣ ଦେଖେଇବ? ଦେଶ ଦୁନିଆକୁ ଦେଖେଇ ଦେଇକିରି ଗଲା। ପଦକ କ'ଣ ଏମାନଙ୍କ ଭିତରେ ବାଣ୍ଟିଦେଲି। ବହୁତ କଥା ଅଛି ଜାଣିନଥିବ, ଅଥଚ ଗୋଟେ ଜିନିଷ ଜାଣିବାର ଅଛି। ଆଉ ବହୁତ କିଛି କରିଛନ୍ତି। ଗୋଟେ ଚଢ଼େଇର ଉପକାର କେମିତି ସୁଝିଲା? ପିମ୍ପୁଡ଼ି ମେରା ଭୁଲ, ପିମ୍ପୁଡ଼ିର ଉପକାର ଚଢ଼େଇ କେମିତି ସୁଝିଲା? ପିମ୍ପୁଡ଼ି ଚଢ଼େଇର ପିମ୍ପୁଡ଼ି କେମିତି ଉପକାର ସୁଝିଲା ତାର ଅର୍ଥ? ପିମ୍ପୁଡ଼ିଟା ଗୋଟେ ବଡ଼ ଚଢ଼େଇର କିନ୍ତୁ ଉପକାରଟା ସୁଝିଲା। ଦିନକର କ'ଣ ହେଇଛି, ନଈ ପାଣି ଆମର ଆସୁଛି ସୁରେ, ପିମ୍ପୁଡ଼ି ଆଖ ଚାହିଁରେ ଭାସି ଭାସି ଚଢ଼େଇଟା ଉପରେ ଥରେ ଅଲଗା କଲା, ପିମ୍ପୁଡ଼ିଟା ଆଖଟା ହାଲିଆ ହେଇଗଲା। ସେଇ ସମୟରେ କ'ଣ କଲା, କିଛି ବାଟରେ ମୋଟା ପଥର ଛିଣ୍ଡେଇ ପକେଇଦେଲା, ଶୁଖିଲା ପଥର। ସେଇ ପିମ୍ପୁଡ଼ି ଚଢ଼ିଗଲା, ଚଢ଼ିକିରି ଉଡ଼େ ବାଟ ସୁଅ ପେଲି ସବୁ ଆସି ଆସି ଆସିକିରି ଗୋଟେ ଉଡ଼େ ଲାଗିଲା। ଲାଗିକିରି ସେ ଯେଉଁ ଗଛ ମୂଳ ଅଛି ପିମ୍ପୁଡ଼ି ବାରି କେଉଁ କରିଛି, ସେଠୁ କ'ଣ କଲା, ସେଇଠି ସେ ସବୁବେଳେ ପାଇଁ ପିମ୍ପୁଡ଼ି କେମିତି ଉପକାର ସୁଝିବ ନା ଚଢ଼େଇର, ସେ ବୁଲୁଛି ଆଉ ସେଇଠି ଚଲାବୁଲା କରିବ, ସେଇ ଗଛ ମୂଳେ ଲାଗେ, ସେଇଠି ଚଲାବୁଲା କରିବ, ସେଇ ଗଛ ମୂଳ। କିଛି ଦିନ ଗଲା, ଆଉ ବାଣୁଆ ପଡ଼ିଗଲା। ଆଉ ବାଣୁଆ ଆସିଗଲା। ବାଣୁଆ ଯେତେବେଳେ ଆସିକି ଲକ୍ଷ୍ୟ କରି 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 ଚଢ଼େଇକି ଗୁଳି କରିବାକୁ ଯେତେବେଳେ ପୁରା ପ୍ରସ୍ତୁତ କାଣ୍ଡ ବିନ୍ଧିଆ ହେଇଗଲା, ଠକାଣ ଗୁଳି ପଳେଇଲା, ହେଇଗଲା। ଆରେ ଏଇଟା କେତେ ମନେ କେମିତି କହିବି ନା, ଏ ଏଇଟା ଗପ, ଏଇ ହେଉଛି ବିଷୟ ସ୍ୱତନ୍ତ୍ର। ଆଚ୍ଛା, ଆମ ବହିରେ ଅଛି, ସେଥିରେ ସାହିତ୍ୟ ବହିରେ ଅଛି, ସାହିତ୍ୟ ବହିରେ ବୁଣା ଅଛି।